ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଗୋଟେ ସୁନ୍ଦର କିମ୍ବଦନ୍ତୀ, ସାନ ସିନା ଦାନତା ମହାନ। ପରିବେଷଣ ପରଶୁରାମ ବେହେରା। ଲାଙ୍ଗୁଳା ନରସିଂହ ଦେବ ଥାଆନ୍ତି ଓଡ଼ିଶାର ରାଜା। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳେଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ଅନେକ କାରିଗର ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲେ। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡୁଥିଲା। 12 ବର୍ଷ ବିତିଗଲା। ଓଡ଼ିଶାର 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇଗଲାଣି। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ହୋଇଗଲାଣି। ଗଛ ଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିରର ଦଧିନଉତିକୁ ବସଉଥାନ୍ତି, ତାହା ଖସି ପଡୁଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟାବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକି ବସେଇ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ସେ ବିଶୁ ମହାରଣାକୁ ଡକାଇ କହିଲେ, ମୁଁ 7 ଦିନ ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ଯାକ କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ପରେ ତାଙ୍କର ପୁଅଟିଏ ହୋଇଥାଏ। ସେ ପୁଅକୁ ଦେଖିନଥାନ୍ତି। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ମାତ୍ର ପୁଅର ଯିବା ପାଇଁ ଜିଗର ଦେଖି ମା ମନା କରିପାରିଲେ ନାହିଁ। ଧରମାକୁ କାଳେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାକୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧି ନଉତି ବସାଇ ମନ୍ଦିରର ମୁଣ୍ଡି ମାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ମାପଚୁପ କରି ଦଧିନଉତି ବସାଇଦେଲା। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳେଇ ନେଇ କହିଲେ, ଏଠି ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ମୋର ମାନମହତ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା କାଲି ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, କିଏ ତୁମ ନିକଟରେ ମୂଲ୍ୟବାନ, ପୁଅ ନା ଆମେ? 1200 ବଢ଼େଇର ଦାୟ ନା ପୁଅର ଦାୟ? ବିଶୁ ମହାରଣା ବିଚଳିତ ହୋଇପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ମନ ଦୁଃଖ କଲା। ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବା ଉପରେ। ମୁଁ ତ ଛୋଟିଆ ପିଲା। 1200 କାରିଗରଙ୍କର ଜୀବନ କିପରି ରହିବ, ସେ କଥା ଟିକିଏ ବିଚାର କରନ୍ତୁ। ମୋ ଜୀବନ ଗଲେ ପଛେ ଯାଉ। ଏକଥା ଶୁଣି ବିଶୁ ମହାରଣା ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇଲା। କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ ବାପା। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଆଉ ତିଳେ ମାତ୍ର ଅପେକ୍ଷା ନ କରି ଧର୍ମପଦ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀର ପାଣିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳକଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ, ସାନ ସିନା ଦାନ ତା ମହାନ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।